तो हेलो भाई जय जगन्नाथ केମିତି ଅଛନ୍ତି ଆପଣ ଆଶା କରୁଛି ଆପଣ ଭଲ ଥିବେ। ଆଜି ମୁଁ ଯାଉଛି ଘରକୁ अच्छा ଆସିଛି ଆଜି हमको सिखा रिया है। ତ ଯାଉଛି ବିଲକୁ। ଦେଖନ୍ତୁ ଏଇଟା ହେଉଛି ଆମ ବିଲ। ସେଠି ଅଛି ଆମର ଗୋଟେ ଗାଡ଼ିଆ ଅଛି ସେଠି ଗାଡ଼ିଆ ସେଠି ଦେଖିପାରୁଥିବେ କି ନାହିଁ ମୁଁ ଗାଡ଼ିଆ ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ବାଟ ମୁଁ ପାଉନି ଦେଖନ୍ତୁ ଧାନ କିଆରିରେ ବାଟ ମୁଁ ପାଉନି ପୁଣି ରିଟର୍ନ ଯିବାକୁ ପଡ଼ୁଛି ମୋତେ ଏଇପଟେ ଆଜି ଗାଡ଼ିଆରେ ଆମର ମାଛ ଅଛନ୍ତି ମାଛ ପାଇଁ ଦାନା ଯାଉଛି। ଆମ ବ୍ରସ୍ ସକାଳୁ ମୋତେ ବ୍ରସ୍ ବି କରୁନି ବାବାକୁ କହିଲେ ମୋତେ ଯାଉ ଗାଡ଼ିଆରେ ପକେଇ ଦେଇକି ଆସ ଯାଉଛି ଗାଡ଼ିଆକୁ। ଦେଖନ୍ତୁ ବାଟ ଦେଖନ୍ତୁ କେତେ କଷ୍ଟ କରି ଯିବାକୁ ପଡ଼ୁଛି ଗାଡ଼ିଆକୁ। ଏଠି ଗୋଟେ ଗାଡ଼ିଆ ଆମର ଅଛି ଇଏ ଗୋଟେ ଗାଡ଼ିଆ ଏଇ ଗାଡ଼ିଆରେ ଏଇ ଦାନା ପଡ଼େନି ଆମର ସେପଟ ଗାଡ଼ିଆ ଛୋଟ ଗାଡ଼ିଆ ଗୋଟେ ଅଛି ସେଇ ଗାଡ଼ିଆରେ ପଡ଼େ। ଦେଖନ୍ତୁ ଗାଡ଼ିଆ ଆଉ ଗାଇସ୍ ଆମ ଗାଁର ଭିଉ ଦେଖନ୍ତୁ ସକାଳର ମର୍ଣ୍ଣିଂ ଭିଉ ଦେଖନ୍ତୁ ଗାଇସ୍ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ତ ଆଜି ବାଲାଇ ବି ନାହାନ୍ତି ବାଲାଇର ଦେହ ଖରାପ ଆଉ ଆମର ସୁରେନ୍ଦ୍ର ଭାଇ ମୋତେ ଗାଁକୁ ପଳେଇଛନ୍ତି ଆଜି। ତ ଆମେ ଆଜି ମୋର ଛୁଟି ଦୋକାନ ମୋତେ ଛୁଟି ଥିଲା ତ ରାଇଡ଼୍ରେ ଯିବା ପାଇଁ ପ୍ଲାନିଂ ଥିଲା ତ ଆମର ସୁରେନ୍ଦ୍ର ଭାଇ ନାହାନ୍ତି ସେଥିପାଇଁ ରାଇଡ଼୍ରେ ବି ଯାଇ ହେଲାନି। ଦେଖନ୍ତୁ ଧାନ ଗଛ ଦେଖନ୍ତୁ ଗାଇସ୍ ଧାନ ଗଛ ଦେଖନ୍ତୁ କେତେ ଦେଖାଯାଉଛି ବାଟ କୁଆଡ଼େ ବାଟ ପାଉନୁ ଚାରିଆଡ଼େ ଗାଇସ୍ ଇଏ ପୁରା ବାଟ ପାଉନି ମୁଁ କୁଆଡ଼େ ଯିବି ବୋଲିକା ବାଟ ସେଇପଟେ ହିଁ ଯିବାକୁ ପଡ଼ିବ ଆଉ ଏପଟୁ କୁଆଡ଼େ ବାଟ ନାହିଁ ସେଇପଟେ ହିଁ ଯିବାକୁ ପଡ଼ିବ। ये फंस गया सी है। हम मालूम है तेरे बाप को मत सिखा। ପୁଣି ସେଇପଟେ ହିଁ ଯିବାକୁ ପଡ଼ୁଛି ମୋତେ। ଦେଖନ୍ତୁ ମର୍ଣ୍ଣିଂର ଭିଉ କେମିତି ଦେଖାଯାଉଛି ଗାଁର ଯେଉଁମାନେ ଆପଣ ଗାଁର ଥିବେ ସେମାନେ ତ ଜାଣିଥିବେ ମାନେ ଗାଁର ଧାନ କିଆରିର ଭିଉ ଧାନ କିଆରିରେ ମଧ୍ୟ କେତେ କେତେ କେସ୍ ହେଇଯାଇଛି ଧାନ କିଆରିରେ ମାନେ ଯେତେବେଳେ ଗାଁର କପଲ ମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ଧାନ କିଆରି ବହୁତ ପସନ୍ଦ କରନ୍ତି କାହିଁକି ଘରେ କଥା ହି ହେବନି ଧାନ କିଆରି ଗାଇଲା ପରେ ହିଁ କଥା ହେବ। प्यारी समझ गई। ଗାଇସ୍ ଗୋଟେ କାମୁଡ଼ିଦେଲା ମୋତେ ସେଇପଟେ ଦେଖନ୍ତୁ ସେଇପଟେ ଯିବାକୁ ପଡ଼ିବ ମୋତେ। ଦେଖନ୍ତୁ ଧାନ କେତେ କେତେ ହାଇଟ୍ର ଧାନ ଦେଖନ୍ତୁ ଗାଇସ୍ କେତେ ମୋ ହାଇଟ୍ର ଧାନ ପୁରା ମରିଗା ବାଟ ନାହିଁ ଏପଟେ। ବାଟ ଏଇପଟେ ଗାଇସ୍ କାଢ଼ିକି ଯିବାକୁ ପଡ଼ୁଛି ଏପଟେ ପଳେଇଲେ ପୁଣି ଏପଟୁ ଯାଇକି ପୁଣି ଛାଡ଼ିକି ଯିବାକୁ ପଡ଼ିବ। ଏଇପଟେ ବହୁତ ଭୟ ଲାଗୁଛି କାହିଁ ସାପ ଥିବେ ଦେଖନ୍ତୁ ଧାନ ଭିତରେ ବାଟ କରିକି ଯିବାକୁ ପଡ଼ୁଛି। ଧାନ ସବୁ ଗାଈ ଯେଉଁ ବାତ୍ୟା ହେଇଥିଲା ଦେଖନ୍ତୁ ବାତ୍ୟାରେ ଗାଈ ଧାନର ଅବସ୍ଥା କ'ଣ ଏଇସବୁ ଧାନ ଗାଈ ନଷ୍ଟ ହେଇଯାଇଛି। ଏପଟେ ବି ଦେଖନ୍ତୁ ଏ ସବୁ ମଧ୍ୟ ନଷ୍ଟ ହେଇଯାଇଛି। ଫାଇନାଲି ଏଇଟା ହେଉଛି ଆମ ଗାଡ଼ିଆ ଦେଖନ୍ତୁ ଆଜି ଟିକେ ବସି ପଡ଼ିଆ ପାତିଆ ମୋ ଗାମୁଛା ଖସି ଯାଇଛି। ବ୍ରସ୍ ରହିଲା ଆଉ ଯିବା ବର୍ତ୍ତମାନ ସେ ଗାଡ଼ିଆରେ ମାଛ ଦେଇକି ଆସିବା। ଫାଇନାଲି ଆମ ଗାଡ଼ିଆରେ ପହଞ୍ଚି ଯାଇଛୁ ଆଜି ଦେଖନ୍ତୁ ଏଇଟା ହେଉଛି ଆମ ଗାଡ଼ିଆ ଛୋଟ ଗାଡ଼ିଆ ଏଇଟା ଦେଖନ୍ତୁ ବିଲ।
ଦେଖନ୍ତୁ ମାଛ ସବୁ ପଡ଼ିଯାଇଛି, ମାଛ ସବୁ ଆସିବେ ଖାଇବାକୁ। ଆପଣଙ୍କୁ ଦେଖାଯାଉଥିବ କି ନା ଜାଣିପାରୁନି, ଦେଖୁଛି ମାଛ ଏଠି ଗୋଟେ ଭଉଁରୀ କରୁଛି ତ। ଦେଖନ୍ତୁ ମାଛ ପଳେଇ ଆଇଲେ, ଦେଖନ୍ତୁ ଟମାଟୋ ଅବସ୍ଥା ଦେଖନ୍ତୁ ଟମାଟୋ ପୁରା ଖାଉନି ମାଛ। ଦେଖନ୍ତୁ ଟମାଟୋ ପୁରା ମାଛ ଖାଉଛନ୍ତି। ଦେଖିପାରୁଥିବେ ସେ ଟମାଟୋର ଅବସ୍ଥା। ଦେଖନ୍ତୁ ମାଛ କେମିତି ଖାଉଛି, ଦେଖନ୍ତୁ ଟମାଟୋ ପୁରା ପଳେଇଲା କୁଆଡ଼େ। ଟମାଟୋ ନାହିଁ ସେଠି ଆଉ। ତ ଗାଇସ୍ ଏମିତି କିଛି ଆମର ଗାଡ଼ିଆରେ ଦେଖିପାରୁଥିବେ ମାଛ ଅଛନ୍ତି, ଆମର ଏମିତି ନିଜର ଆମର ନିଜସ୍ୱ ଗାଡ଼ିଆ, ଆଉ ଏମିତି ଗାଡ଼ିଆରେ ଆମର ଏମିତି ମାଛ ଅଛନ୍ତି ଆପଣ ଦେଖିପାରୁଥିବେ। ତ ମାଛ ଧରା ହେଲା ବେଳେ ଆପଣଙ୍କୁ ଦେଖେଇଦେବି କେମିତି ମାଛ କେଡ଼େ କେଡ଼େ ମାଛ ହେଇଛନ୍ତି ଆମର ଇଏ ଖାଇକିରି। ଆପଣ ଦେଖୁଥିବେ ଯେଉଁ ବାହାର कैसा लगा मेरा मजाक? ରିଟର୍ନ ଦେଖିପାରୁଥିବେ ପୁରା ଆମ ଧାନ ତ ପୁରା ନଷ୍ଟ। ତ ମୁଁ ଯାଉଛି ପୁଣି ଘରକୁ, ତ ରହୁଛି ଜୟ ଜଗନ୍ନାଥ। ଯଦି ଲାଇକ୍ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ ସେୟାର ଟିକେ କରିଦିଅନ୍ତୁ, ଦୟାକରି ଭାଇ ଭିଉ ଟିକେ ବଢ଼ାନ୍ତୁ।